ବନ୍ଧୁଗଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା କ୍ରମାଗତ ଭାବେ ପରୀକ୍ଷା ପରିଚାଳନାରେ ତ୍ରୁଟି ଥିବା ଏକ ରାଜ୍ୟରେ ଆଜି ପରିଣତ ହେଇଛି। ଧାରାବାହିକ ଭାବେ ପରୀକ୍ଷା ସେ ଓପିଏସ୍ସି ଦ୍ୱାରା କଣ୍ଡକ୍ଟେଡ୍ ପରୀକ୍ଷା ହଉ, ଓଏସ୍ଏସ୍ଟି ଦ୍ୱାରା କଣ୍ଡକ୍ଟେଡ୍ ପରୀକ୍ଷା ହଉ, କିମ୍ବା ହାୟର ସେକେଣ୍ଡାରୀ ବୋର୍ଡ ଦ୍ୱାରା କଣ୍ଡକ୍ଟେଡ୍ ପରୀକ୍ଷା ହଉ, ବିଶେଷ ଭାବେ ଟେନ୍ଥ ବୋର୍ଡ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ହଉ, ଧାରାବାହିକ ଭାବେ ଏ ସମସ୍ତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟିବା ଓଡ଼ିଶାର ଗୋଟେ ସାଧାରଣ ଘଟଣାରେ ପରିଣତ ହେଇଯାଇଛି। ବର୍ଷ ପରେ ବର୍ଷ ବିଗତ 5-6 ବର୍ଷ ଧରି ଏ ଘଟଣା ଓଡ଼ିଶାରେ ଏତେ ସାଧାରଣ ଘଟଣାରେ ପରିଣତ ହେଇଛି ଯେ ଏହାଦ୍ୱାରା ଛାତ୍ରଛାତ୍ରୀ, ଏହାଦ୍ୱାରା ସେମାନଙ୍କର ଅଭିଭାବକ, ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ ଭାବେ ଓଡ଼ିଶାର ବୁଦ୍ଧିଜୀବୀ ମହଲ ବହୁ ପରିମାଣରେ ଆଘାତପ୍ରାପ୍ତ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବହୁତ ପରିମାଣରେ ପ୍ରଭାବିତ ହେଇଛି। ଆମକୁ ଲାଗୁଛି ଯେ ଯଦି ଏ ଘଟଣା ଗୋଟେ ଥର ଘଟିଥାନ୍ତା, ଯଦି ଏ ଘଟଣା କେବେ ଥରେ ଘଟୁଥାନ୍ତା, ଏ ଘଟଣା ଗୋଟିଏ ବୋର୍ଡ ଦ୍ୱାରା ଘଟୁଥାନ୍ତା, ତାହେଲେ ବୋଧେ ଏ ଘଟଣାକୁ ଗୋଟେ ଇନ୍ସିଡେଣ୍ଟ ବା ଆକ୍ସିଡେଣ୍ଟ ହିସାବରେ ନିଆଯାଇପାରିଥାନ୍ତା। କିନ୍ତୁ ଯେତେବେଳେ ଏ ଘଟଣା ସମସ୍ତ ବୋର୍ଡ ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷା ସହିତ ଘଟୁଛି ଏବଂ ଦଶମ ବୋର୍ଡରେ ଏ ଘଟଣା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏକ୍ଜାମରେ ଘଟୁଛି, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ, ଯିଏ କ୍ରମାଗତ ଭାବେ ଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଇବାର ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ଏହା ଭିତରେ ବହୁତ ବଡ଼ ଅର୍ଥ କାରବାର ମଧ୍ୟ ନିହିତ ଅଛି। ଏକତା, ଭାରତୀୟ ଜନତା, ଯୁବ ମୋର୍ଚ୍ଚା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ଠିକ୍ ସେହିପରି ଗଲା 6-7 ବର୍ଷ ଧରି ଧାରାବାହିକ ଭାବେ ଏ ପ୍ରଶ୍ନପତ୍ର ଲିକ୍ ଘଟଣାମାନ ଘଟୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥଳରେ ଜଣେ କ୍ଲର୍କ, ଜଣେ ସେକ୍ରେଟେରିଏଟ୍ର ଅଧିକାରୀ, କୌଣସି ଜାଗାରେ ପ୍ରଶାସନିକ ବ୍ୟବସ୍ଥାରେ ଜଡ଼ିତ ଥିବା କୌଣସି ବି ଅଫିସର ଏଥିରେ ଆଜି ପର୍ଯ୍ୟନ୍ତ ଉତ୍ତର ଦାୟିତ୍ୱ ନିଜ ଉପରକୁ ନ ନେବା, ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, କୌଣସି ଜଣିଏ ମଧ୍ୟ ଅଫିସର ଏ ନେଇକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହେବା, ଏ ଘଟଣା ମଧ୍ୟ ପରୀକ୍ଷାଗତ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେତେ ଦୂର ସାମିଲ ଅଛି ଏବଂ ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ କରାଉଛନ୍ତି ତାଙ୍କୁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇକି ସୁରକ୍ଷା ଦେଉଛି, ସେ ପ୍ରସଙ୍ଗ ଆପଣ ସମସ୍ତଙ୍କ ସାମ୍ନାକୁ ସ୍ପଷ୍ଟ ଭାବେ ଆଣୁଛି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଆଜି ଓଡ଼ିଶାର ଜନସାଧାରଣ ଅନୁଭବ କରୁଛନ୍ତି ଯେ ଯେତେବେଳେ ସରକାର ଦାବି କରୁଛନ୍ତି ଯେ ଆମେ CCTV ଲଗାଉଛୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାରା ନେଉଛୁ ପିଲାଙ୍କର କପି ରୋକିବା ପାଇଁ, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ପିଲାଙ୍କର କପି ରୋକିବ, CCTV ତ ପିଲାଙ୍କୁ ଜଗିବ, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ କରୁଥିବା ଏ ବାବୁ ଭାଇମାନଙ୍କର ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ନେତାମାନଙ୍କୁ ଜଗିବ କିଏ, ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଥିବା ସମସ୍ତ ଅଫିସର, ଅଧିକାରୀ, କିରାନୀ ପର୍ଯ୍ୟନ୍ତ ଯେଉଁମାନେ ଆଜି ଏ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସାମିଲ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରଶ୍ନପତ୍ର ପ୍ରଘଟ ହେଉଛି, ସେ ସମସ୍ତେ ନିଜକୁ ଜଗିବା ପାଇଁ କିଛି AI ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି କି? ଏ ପ୍ରଶ୍ନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଏ ବ୍ୟବସ୍ଥାଗତ ତ୍ରୁଟିକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ହେଉନାହିଁ, କୌଣସି ଜାଗାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେହି ଉତ୍ତର ଦାୟିତ୍ୱ ନେବା ପାଇଁ ସାମ୍ନାକୁ ଆସୁନାହାନ୍ତି। ଯେଉଁଭଳି ଭାବେ ଆମକୁ ବିଭିନ୍ନ ଘଟଣା ପ୍ରସଙ୍ଗରେ ଆମ ସାମ୍ନାରେ ପ୍ରମାଣିତ ହେଇସାରିଛି ଯେ ଏଇଟା ଗୋଟେ ମିଛ ପବନ ବାଣ, ତେଣୁ ଆଉ ଥରେ ମଧ୍ୟ ସେ ପବନ ବାଣକୁ ଏ ଘଟଣା ପ୍ରମାଣିତ କରୁଛି ଯେ ପ୍ରଶ୍ନପତ୍ର ପ୍ରଘଟ ହେଉଥିବ, ତାକୁ ସୁରକ୍ଷା ଦିଆଯାଉଥିବ, 6-7 ବର୍ଷ ଧରି ଗୋଟିଏ ମଧ୍ୟ ବର୍ଷ ଏମିତି ବିତି ନାହିଁ ଯେଉଁଥିରେ ଗୋଟିଏ ବି ଏକ୍ଜାମ ଓଡ଼ିଶା ବୋର୍ଡ ଦ୍ୱାରା କଣ୍ଡକ୍ଟ ହେଇଥିବ ଏବଂ ଏହି 10ମ ଶ୍ରେଣୀ ପରୀକ୍ଷାର ଏକ୍ଜାମରେ ପ୍ରଶ୍ନପତ୍ର ବାହାରକୁ ପ୍ରଘଟ ହେଇନଥିବ।